ନମସ୍କାର, ଜୟ ଜଗନ୍ନାଥ। ଆଜି ଆସି ଆମେ ପହଞ୍ଚିଛୁ ସୁରେଶ ସାର୍ଙ୍କ ପାଖକୁ, ଯାହାକି ଗୋ ସେବକ ବାସଭବନରେ ଆଜି ଆମେ ପହଞ୍ଚିଛୁ। ଆଜି ଗୋଟେ ହୋଲିର ପର୍ବ, ଯେଉଁଟାକି ଭାଇଚାରା ପର୍ବ। ଦେଖିବା, ସାର୍ଙ୍କ ସହିତ ବୁଝିବା ଆ ଉପରେ କେମିତି ପାଳନ ହେଉଛି, କ'ଣ ଅଛି ଆର ନୀତି। ସାର୍ଙ୍କ ସହିତ ବୁଝି ଜାଣିବା। ଚାଲନ୍ତୁ, ସାର୍ଙ୍କ ପାଖକୁ ଯିବା। ସାର୍, ନମସ୍କାର। ନମସ୍କାର। ମୁଁ ସୁରେଶ କୁମାର ପଣ୍ଡା, ଆଇନଜୀବୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ ତଥା ରାଜ୍ୟ ସଭାପତି, ବିଶ୍ୱ ଗୋ ସୁରକ୍ଷା ବାହିନୀ। ଆଜି ହେଉଛି ପ୍ରଭୁଙ୍କର ଗୋଟେ ନିଆରା ପର୍ବ। ଆପଣମାନେ ଜାଣିଥିବେ ହୋଲି ପର୍ବ। ହୋଲି ହେଉଛି ସନାତନ ଧର୍ମର ଏକ ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ଯେଉଁଟାକି ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତଙ୍କର ଭାଇ ଓ ଭଉଣୀମାନଙ୍କର ଆଦରଣୀୟ ପର୍ବ ହେଉଛି ଏଇ ହୋଲି ପର୍ବ। ଏଠି ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ଗୋଟିଏ ବାର୍ତ୍ତା ହିଁ ଆମେ ସମସ୍ତଙ୍କୁ ବୁଝେଇ ପାରେ ଯେ ସମସ୍ତଙ୍କର ମନ ଭିତରେ ଭାବନାକୁ ନେଇକି ଏକାଙ୍ଗୀ ଭାବେ ଜଡ଼ିତ ଏକ ପର୍ବ ପାଳନ କରାଯାଏ, ଯେଉଁକି ହୋଲି ବା ଅଭିର ମାଧ୍ୟମରେ ସମସ୍ତଙ୍କର ହୃଦୟକୁ ଆଦାନ ପ୍ରଦାନ କରାଯାଏ, ଯେଉଁଟାକି ଭାଇ ଓ ଭଉଣୀମାନଙ୍କ ମଧ୍ୟରେ ଯେଉଁ ଭାବନା ଥାଏ, ସମସ୍ତେ ଭାଇ ଓ ଭଉଣୀ ପରି ସଦ୍ଭାବନାର ପର୍ବକୁ ପାଳନ କରିବା ପାଇଁ ହୋଲିର ପର୍ବ, ଯେଉଁଟାକି ପ୍ରଭୁ ଆଉ ରାଧାକୃଷ୍ଣଙ୍କର ପର୍ବ ସହିତ ତୁଳନା କରାଯାଇଛି। ସନାତନ ଧର୍ମରେ ଆମେ ଗୋଟେ କଥା ଶିଖୁ, ଯେତେ ପର୍ବ ରହିଛି, ଯେତେ ଉତ୍ସବ ରହିଛି, ସବୁ ସନାତନ ଧର୍ମର ଶିକ୍ଷଣୀୟ ବାର୍ତ୍ତା। ଦେଖନ୍ତୁ, କାହା ମନରେ କେବେ କୌଣସି ଭାବନାକୁ ନେଇକି କିଛି କଥା ଥାଏ, କିନ୍ତୁ ଏଇ ହୋଲି ପର୍ବରେ ତାହା ଦୂର ହୋଇଯାଏ। କାହିଁକି? ମନ, ମଣିଷର ମନ କେତେ ନା କେତେବେଳେ କେଉଁଠି ଅଶାନ୍ତି କିମ୍ବା କେଉଁଠି ଗୋଟେ କୌଣସି ବାର୍ତ୍ତା ନେଇକି ଦୁଃଖ ଆରୋପ, ଭେଦଭାବ ସୃଷ୍ଟି ଥାଏ। କିନ୍ତୁ ସନାତନ ଧର୍ମରେ ଏଇଭଳି ପର୍ବ ଉଦାହରଣ ଦିଏ ଯେ ସମସ୍ତଙ୍କର ଭେଦଭାବକୁ ଦୂର କରି, ସମସ୍ତଙ୍କୁ ସମାନ କରି, ସମାନ ଚିନ୍ତାଧାରାରେ ଏକ ହୋଲି ପର୍ବ ମାଧ୍ୟମରେ ସମସ୍ତଙ୍କୁ ଆନନ୍ଦିତ କଲା ଭଳି ବ୍ୟବସ୍ଥା କରାଯାଏ। ତାହା ହିଁ ହେଉଛି ହୋଲି ପର୍ବ, ଯେଉଁଟାକି ଶାନ୍ତିର ପର୍ବ ଏବଂ ସହାନୁଭୂତିର ପର୍ବ ଏବଂ ଏ ପର୍ବ ସନାତନ ଧର୍ମର ଏକ ଆଦର୍ଶ ପର୍ବ। ସେଥିପାଇଁ ଆମେ ସମସ୍ତେ ଉଚ୍ଚ ନିଚ ଭେଦଭାବକୁ ଦୂର କରି ଅଭିର ମାଧ୍ୟମରେ ସମସ୍ତ ଶରୀରକୁ ଅଭିର ମାଧ୍ୟମରେ ହୃଦୟର ପ୍ରତ୍ୟେକ ବାର୍ତ୍ତାକୁ ବୁଝେଇଲା ଭଳି ଏକ ପର୍ବ ହେଉଛି ଏଇ ହୋଲି ପର୍ବ। ସେଥିପାଇଁ ହୋଲି ପର୍ବ ହେଉଛି ମହାନତା, ଯେଉଁଟାକି ସମଗ୍ର ବିଶ୍ୱରେ, ଭାରତରେ ଏ ପର୍ବ ପାଳନ କରାଯାଏ। ଏ ପର୍ବ ଦ୍ୱାରା ବୈଜ୍ଞାନିକ ମତ ଅନୁସାରେ ବହୁତ ଶରୀର ପାଇଁ ଉପକାର ହେବା ସହିତ ଆତ୍ମାର ସାନ୍ତ୍ୱନା ଏବଂ ପ୍ରଭୁଙ୍କର ସେଇ ସନାତନ ଧର୍ମର ଚିନ୍ତା ଚେତନ ଚିନ୍ତା ବ୍ୟବସ୍ଥାକୁ ଆଦରଣୀୟ କରିବା ପାଇଁ, ମନର ଦୁଃଖ ଦୂର କରିବା ସହିତ ଭେଦଭାବନାକୁ ଦୂର କରିବା ପାଇଁ ଏ ପର୍ବ ପାଳନ ହୋଇଛି, ଯେଉଁଟାକି ଅଭିର ମାଧ୍ୟମରେ ଏଇ ହୋଲି ପର୍ବ। ସାର୍, ଆପଣ ଗୋଟେ ଗୋ ସେବକ। ଗୋ ସେବକ ହିସାବରେ ଆମେ ପଚାରିବାକୁ ଚାହିଁବୁ ସାର୍, ଆଜି ଗୋଟେ ହୋଲି ପର୍ବ, ଆଜି କ'ଣ ଖାଇବା ଦରକାର ଆଉ କେମିତି ଆଗ ପରି ଆଉ ସେଇ ହୋଲି ଦେଖାଯାଉନାହିଁ? ଠିକ୍ କଥା, ଆପଣ ବହୁତ ଭଲ ପ୍ରଶ୍ନଟେ ପଚାରିଛନ୍ତି। ଏଇ ଯେତେ ପ୍ରକାର ଆପଣଙ୍କର ପର୍ବ ପାଳନ ଆପଣ କରୁଛନ୍ତି ସନାତନ ଧର୍ମରେ, ଆପଣ ଦେଖିଥିବେ ଆମର ହେଉଛି ସମ୍ପୂର୍ଣ୍ଣ ରୂପେ ଆନନ୍ଦର ପର୍ବ, କୌଣସି ହିଂସାକୁ ନ ଆଣିଲା ଭଳି ପର୍ବ। ଆପଣ ଦେଖୁଥିବେ, ଏ ପର୍ବରେ ଆପଣ ଛେନା, ଦହି, ରାବିଡ଼ି ଏବଂ ଗୋ ଆଧାରିତ ପରିବେଶ, ଗୋ ଆଧାରିତ ବ୍ୟବସ୍ଥା, ଗୋମାତାଙ୍କର ଦ୍ୱାରା ଯେଉଁ ପଦାର୍ଥ ଉତ୍ପାଦନ ହୁଏ, ତାହା ମାଧ୍ୟମରେ ଖାଦ୍ୟ ପ୍ରେରଣ କରିବା ଦରକାର। କ୍ଷୀର, ଦହି, ଲବଣୀ ଖାଇବା ଦରକାର। ଆପଣ ଦେଖନ୍ତୁ, ହୋଲି ପର୍ବରେ ଏଇ ଖରା ଆସିଥାଏ। ଏ ଖରାରେ ଏ ଘରୁ ସେ ଘରକୁ ଯିବା ପାଇଁ ହେଲେ ଖରା ତାତି ପଡ଼େ। ସେଥିପାଇଁ ଏହି ସମୟରେ ଆପଣ ଦେଖିଥିବେ, ଆମ୍ବର ବଉଳ ଆସେ। ଏଇ ବଉଳରେ ଛୋଟ ଛୋଟ ଆମ୍ବ ଆସେ। ଆମ୍ବକୁ ନେଇକି ଏକ ଚଟଣି କରାଯାଏ ଏବଂ ଦହି ପଖାଳ ଖାଆନ୍ତି। ଆଉ କିନ୍ତୁ ଦହି ଯଦି ଖାଇବେ ବା ଲୁଣ ପାଣି ସରବତ ପିଇବେ, ଏହା ହେଉଛି ବାତାବରଣ ଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଲୋକମାନେ ତାକୁ ଛାଡ଼ିକି ଏ ହୋଲି ପର୍ବକୁ ଏକ ହିଂସାତ୍ମକ ପର୍ବରେ ପରିଣତ କରି ଧୀରେ ଧୀରେ କେମିକାଲ ଯୁକ୍ତ ରଙ୍ଗକୁ ଆଣି ଦେହରେ ବୋଳି ନିଜ ଶରୀରକୁ ନଷ୍ଟ କରିବା ସହିତ ନାଲି ପାଣି ବା ମଦ ପାଣି ପିଇକି ନିଜ ଜୀବନ ପ୍ରତି ମଧ୍ୟ ବିପଦ ଆଣୁଛନ୍ତି। ତାହା ସନାତନ ଧର୍ମରେ କୌଣସି ଜାଗାରେ ଉଲ୍ଲେଖ ନାହିଁ ଯେ ହୋଲି ପର୍ବରେ ମଦ ପାଣି କିମ୍ବା କେମିକାଲ ଯୁକ୍ତ ପଦାର୍ଥକୁ ବ୍ୟବହାର କରି ନିଜ ଶରୀରକୁ ନଷ୍ଟ କରିବା, ଆଖିକୁ ନଷ୍ଟ କରିବା, ମଦ ପାଣି ପିଇକି ରାସ୍ତାରେ ଗାଡ଼ିର ଭାରସାମ୍ୟ ହରାଇକି ଆକ୍ସିଡେଣ୍ଟ ହେବା। ଆଜି ଦେଖନ୍ତୁ, ଆଜି ଭଳି ଦିନରେ, ପ୍ରାୟ ଦିନରେ ଦିନ ଅପେକ୍ଷା ଆଜି ଭଳି ଦିନରେ ଦେଖିବେ, ମଦ ପାଣି ପିଇକି ଉତ୍ସବ ପାଳନ କରିବା ଉଦ୍ଦେଶ୍ୟରେ ମଦ ପାଣି ପିଇକି ରାସ୍ତାରେ ଗାଡ଼ି ଆକ୍ସିଡେଣ୍ଟ ହେଉଥିବ, ମେଡ଼ିକାଲ ବହୁତ ଲୋକ ପଡ଼ିଛନ୍ତି। ଏବେ ତ ମେଡ଼ିକାଲରେ ବି ଖବର ଆସୁଥିଲା। ଆମର ଜଣେ ସେ ଆଇନଜୀବୀ ବନ୍ଧୁ ବି ଫୋନ୍ କରିଥିଲେ, ତାଙ୍କର କିଏ ଜଣେ ସମ୍ପର୍କୀୟ, ସେ ମଧ୍ୟ ମଦ ପାଣି, ଏଇଭଳି ବ୍ୟବସ୍ଥା। ପ୍ରାୟ ଜାଗାରେ ହେଉଛି। ଏଥିରୁ ମୁଁ ଅନୁରୋଧ କରିବି, କୌଣସି ସନାତନ ଧର୍ମ ପର୍ବରେ କେହି ମଦ ପାଣି ପିଇବା ଦରକାର ନାହିଁ କିମ୍ବା ଆମିଷ ଭକ୍ଷଣ କରିବାର ଆବଶ୍ୟକ ନାହିଁ, କିମ୍ବା କୌଣସି ଜୀବକୁ ହତ୍ୟା କରିକି ଯେ ବନ୍ଧୁବାନ୍ଧବ ଆସିଥାନ୍ତି ଛୁଟି ପର୍ବ ପାଳନ କରିବା ପାଇଁ, ଏସବୁ ସମୟରେ କୌଣସି ଜୀବକୁ ହତ୍ୟା କରି ଗୋଟେ ଆମର ଉତ୍ସବ ପାଳନରେ କୌଣସି ଜୀବକୁ ହତ୍ୟା କରିବା, ସନାତନ ଧର୍ମରେ ମୁଁ ଜଣେ ଆଇନଜୀବୀ ହିସାବରେ ଏତିକି କହୁଛି, ଜଣେ ସନାତନୀ ହିସାବରେ କହୁଛି, କୌଣସି ଜାଗାରେ ଉଲ୍ଲେଖ ନାହିଁ। କିମ୍ବା ଆମର ପର୍ବ ପାଳନ କରିବା, ଆମର ସୁଖ ଶାନ୍ତି ସମୃଦ୍ଧି ଆନନ୍ଦ ବନେଇବା, ଆମର ସାଙ୍ଗସାଥି ବନ୍ଧୁ ଆସିବେ, ସେହି ସମୟରେ ଆମେ କୌଣସି ଗୋଟେ ଜୀବକୁ ହତ୍ୟା କରିବା, କୌଣସି ଆଇନଗତ ଏବଂ ଧାର୍ମିକ ମତରେ କୌଣସି ଜାଗାରେ ଉଲ୍ଲେଖ ନାହିଁ। ସାର୍, ରଙ୍ଗ ପାଇଁ ପିଉଛନ୍ତି, ପୋଖରୀ ଗାଧଉଛନ୍ତି, ଯେଉଁଟାକି ଡିସିପିଙ୍କ ଆଜି ପୁରା ନିର୍ଦ୍ଦେଶ ଅଛି ପୋଖରୀକୁ ଯିବେନି ଗାଧୋଇବା ପାଇଁ। ଠିକ୍ କଥା ଆପଣ କହୁଛନ୍ତି ଯେ ଗୋଟେ ଆଇନର ବ୍ୟବସ୍ଥା ରହିଛି। ଆପଣମାନେ ଜାଣିଥିବେ ଯେ ମଦ ପାଣି ପିଇକି ନିଜର ମାନସିକ ଭାରସାମ୍ୟ ହରେଇକି ନଦୀରେ ଗାଧୋଉଥିବା ଅବସ୍ଥାରେ ବହୁତ ସମୟରେ ଦେଖିଥିବେ ଲୋକମାନେ ବୁଡ଼ିକି ମରିଛନ୍ତି। ଏଇ ଜୋବ୍ରା ଆନିକଟରେ ମଧ୍ୟ ବହୁତ ଜାଗାରେ ମରିଛନ୍ତି। ବିଭିନ୍ନ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ମଧ୍ୟ ବହୁତ ଜାଗାରେ ଦେଖିବାକୁ ମିଳୁଛି, ମଦ ପାଣି ପିଇ ଭାରସାମ୍ୟ ହରେଇ ମାନେ ଯେତେବେଳେ ଶେଷ ଅବସ୍ଥାରେ ଯାଉଛନ୍ତି ଗାଧୋଇବା ପାଇଁ, ସେତେବେଳେ କେଉଁଠି ବୁଡ଼ିକି ପାଣିରେ ମୃତ୍ୟୁବରଣ କରୁଛନ୍ତି। କିମ୍ବା ଏସବୁ ଯେଉଁ ହେଉଛି, ସେଥିପାଇଁ ଗୋଟେ ନିୟମାବଳୀ କରାଯାଇଛି, ଯେଉଁଟାକି ମଦ୍ୟପାନ କରି ହୋଲି ଖେଳ ପରେ କୌଣସି ଜାଗାରେ ନଦୀର ନଦୀ ହେଉ କିମ୍ବା ପୋଖରୀ ହେଉ, ସେଠାରେ ଗାଧୋଇବା ସମ୍ପୂର୍ଣ୍ଣ ରୂପେ ବେଆଇନ ବୋଲି ଘୋଷଣା ଅଛି। ଆପଣଙ୍କ ହୋଲି ଅବସରରେ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଆମେ ଜାଣିଲେ ହୋଲି ପର୍ବ କେମିତି ପାଳନ ହୁଏ, ଏ ଉପରେ ତ ଆଜି ଆମେ ଜାଣିଲେ। ଆଗାମୀ ଅଧ୍ୟାୟରେ ଆମେ ଗୋ ସେବକ ଉପରେ ଆମେ ବୁଝିବା। ଭୁବନେଶ୍ୱରରୁ ରୁଦ୍ରପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଆ ଷ୍ଟେଟ୍ ନ୍ୟୁଜ୍।